ଚାଲନ୍ତୁ ସାଙ୍ଗମାନେ ଆମେ ଦୁଇଟା କଟିକି ଧନିଆ ନେଇଯିବା। ଦେଖିପାରୁଥିବେ ଟିକେ କାଟିକି ନେଇଯିବା। ଆଉ ପ୍ରଥମେ ମୁଁ ଏତିକି ସାରା ନେଇଗଲାଣି। ଆଉ ଏଠି ବହୁତ ସାରା ଅଛି, ଏଠି ଅଛି, ଏଠି ଅଛି, ଏତକ ସବୁ ତ ଅଛି। ଆଉ ସେଠି ବି ଅଛି। ଏବେ ଆମର କଟିକି ଧନିଆ ବି ଥୁଆ ହେଇଗଲା, କୋଶଳା ଆଉ କଟିକି ଧନିଆ। ଦେଖନ୍ତୁ ଗୋଟେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖୁଛି। ଏଇଟା ହେଉଛି ଡିସେମ୍ବର ଫୁଲ। ୟାର ଗଜରା ବଢ଼ିଆ ଲାଗେ। ଆଉ ଠାକୁର ପୂଜା ସାଇଜ କରିଦେଲେ ହବ ନା। ଏବେ ଆମେ ଡିସେମ୍ବର ଫୁଲ ତୋଳୁଛୁ। କେତେ ସାରା ହେଇଛି ତୋଳି ଦେଇ ଅଲରେଡ଼ି ମୁଁ ଏତେକ ତୋଳି ସାରିଲାଣି। ଆଉ ତୋଳିକି ଆପଣମାନଙ୍କୁ ଦେଖୁଛି। ମୁଁ ମାନେ ଫୁଲ ମୋତେ ତୋଳେଇ ଦେଉନାହାନ୍ତି ଏ ଛୁଆରାଙ୍କ। କ'ଣ ଦେଖ ତାହେଲେ ମୁଁ କେତେ ସାରା ଫୁଲ ତୋଳି ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ ଏବେ ଆମେ ପାଳଙ୍ଗ ହାରଭେଷ୍ଟିଂ କରିବା। କେତେ ସୁନ୍ଦର ପାଳଙ୍ଗ ମାନେ ଦେଖ ଖରା ମାରୁଛି। ଏଠି ବୋଉ ବସିଛି, ଏଠି ହେଉଛି ମୁଁ ପାଳଙ୍ଗ ଶାଗ ତୋଳୁଛି, ଭିଡ଼ିଓ ବନାଉଛି। କହୁଛି କ'ଣ ଖାଲି କରୁଛୁ। ସେ ମୋତେ ଦେଖିକି ଖାଲି ଦେଖିପାରୁଥିବେ ସାଙ୍ଗମାନେ ଏଇଟା ମୁଁ ଯେଉଁ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି ପାଳଙ୍ଗ। ଚାଲ ଆକୁ ସବୁ ହାରଭେଷ୍ଟିଂ କରିଦେବି। ସରିଲାଣି ଦେଖ ଏଠି ରଖୁଛି। ଏଠି ଆମର ପାଳଙ୍ଗ ଗଛ ଲାଗିଥିଲା। ମୁଁ ତ ପାଳଙ୍ଗ ସବୁ ହାରଭେଷ୍ଟିଂ କରିଦେଇଛି। ଦେଖିପାରୁଛି କେତେ ସୁନ୍ଦର, କେତେ ବଡ଼ ବଡ଼ ମୋଟା ମୋଟା ବି ପତ୍ର ହେଇଛି। ଦେଖ ମାନେ ମୁଁ ଯୁଆଡ଼େ ଯାଉଛି ମୋତେ କେହି ରଖେଇ ଦେଉନାହାନ୍ତି। ମାନେ ମୁଁ ଚାରିପଟେ ସବୁଆଡ଼େ ବୁଲୁନି। ଦେଖ ଏଠି ଆମର ବିନ୍ସ ଗଛ ଯେଉଁ ଦେଖେଇଥିଲେ, ଲଙ୍କା ଗଛ, ଟମାଟୋ ଗଛ ଏସବୁ ହେଇଛି। ଛୋଟ ଛୋଟ, ବଡ଼ ବଡ଼ ହେଇନି। ଲଙ୍କା ଫୁଲ ଫୁଟିବ ଭଳିଆ ହେଲାଣି। ସାଙ୍ଗମାନେ ଚାଲନ୍ତୁ ରସୁଣ ପତ୍ର ଦୁଇଟା ହାରଭେଷ୍ଟିଂ କରିଦେବା। ହେଲା ମାନେ ମୁଁ ବାସ୍କେଟରେ ତ ଆଳୁ ଲଗେଇଛି। ଏଠି ପିଆଜ ଯେଉଁ କ'ଣ ରସୁଣ ଥଣ୍ଡା, ଏଇଟା ରସୁଣ ପତ୍ର ଆକୁ ତୋଳି ଦେଉଛି। ବହୁତ ବଢ଼ିଆ ପୁରା ଦେଖ ମୋର ସୁନ୍ଦର ଫୁଲ ଗଛ। ଗୋଟେ ଶିମ୍ବ ହେଇଛି, ଗୋଟିଏ ହେଇଛି, ଆଉ ଉପରେ ହେଇଛି ଯେ ମାନେ କଷି ହେଇଛି, ହେଇନି। ଚାଲ ଏଇଟା ତୋଳିଦେବା। ଗୋଟେ ହଉ ତୋଳିଦେବା। ସାଙ୍ଗମାନେ ଏଇଟା ହେଉଛି ଆମର କୋଶଳା ଶାଗ, ଏଇଟା ପାଳଙ୍ଗ। ବହୁତ ବଡ଼ ବଡ଼ ଦେଖ ପତ୍ର ହେଇଛି। ଆଉ ଏଇଟା